ଆମେ ଏବେ ସମସ୍ତେ ଯାଉଛୁ ବରକୁ ନିମନ୍ତ୍ରଣ କରିବାକୁ, ଏସବୁ ଆମର ନେଇକି ଯାଉଛୁ। ହଁ ସୁପର ହେଲେ କହିଲେ ଲାଷ୍ଟ ସୁପର ଏବେ ଦାଦା ନେଇକି ଆସିବେ ଗାଡି ଆମର ଗଣେଶ ଦାଦାଜୀ। ହଁ ଦାଦାଜୀ କହୁନ କହୁଛି ପରା ସିଏ ଗଣେଶ ଦାଦାଜୀ ରାଜାଜୀ ବାବୁଜୀ ଇଏ କି ଫୁଙ୍କିଲ ବା ବଢିଆ ଫୁଙ୍କୁଛ ଏପଟ ନମ ଏପଟ ନ ఏమా ఇప్పుడు అన్నమ్మా కార్ ఆడ ఉన్నది కార్ వచ్చింది రూమ్ కార్ కాయ పుట్టా ଦେଖିଦେବ ନା କଣ ଆସି ସମସ୍ତେ ସବସ୍କ୍ରାଇବ କରିଦେବ ହେଲା ଭଲସେ ଡାକି ଆସ ହେଲା ସବୁ ସବସ୍କ୍ରାଇବ କରିଦେବ ହଁ ସବୁ କରିବେ ହଉ ଏବେ ଗ୍ଲାସ୍ ବନ୍ଦ କରିଦେବ ନା କଣ କରୁ ଏଇଠୁ ତୁ କହ ନା ଗାଡି ଆଣିଛେ ଏବେ ଆମର ଦେହ ମଙ୍ଗଳି ପାଇଁ ଆମେ ସବୁ ଆସିଛୁ ମନ୍ଦିରରେ ଏବେ ଆମର ପାଣି ତୋଳା ହବ କ'ଣ ସେ ଗୋଟେ ରିଚୁଆଲ ଅଛି ସେଇଟା ସରିଲା ପରେ ଆମେ ସବୁ ଘରକୁ ଯିବୁ ଆସନ୍ତୁ ଦେଖିବା ଚାଲନ୍ତୁ ଆପଣ କ୍ୟାମେରା ପଡ଼ିନି କାଁ ସରିଲା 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 ଝିଅ
ସେମିତି କହୁଛୁ ନା ନହେଲେ ତାଙ୍କୁ ଛେଚି ଦବ ନା ଛାଡ଼ିଦିଅ।